ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି। ମୁଁ ସ୍ନିଗ୍ଧା। ଆସୁଛି ଲଘୁଚାପ, ବର୍ଷାକୁ ଦେଖି ଏହାର ପ୍ରଭାବରେ ଓଡ଼ିଶାରେ ବର୍ଷା ହେବ। ସମ୍ଭାବ୍ୟ ବାତ୍ୟା ଆଶଙ୍କାରେ ଚାଷୀମାନେ ଚିନ୍ତାରେ, ଫସଲ କାଟିବା ଲାଗି ତତ୍ପର ଚାଷୀ। ହେଲେ ଚାଷୀ କେଉଁଠି ରଖିବେ ଧାନ, ସେ ନେଇ ସ୍ଥାନ ପାଉନାହାନ୍ତି। ସେପଟେ ଅଦିନିଆ ବର୍ଷାର ମୁକାବିଲା ଲାଗି ଚାଷୀଙ୍କୁ ସଚେତନ କରାଇବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଉଭୟ ଗଞ୍ଜାମ ଏବଂ ମାଲକାନଗିରି ଜିଲ୍ଲାରେ ଚାଷୀଙ୍କୁ ଫସଲ କାଟି ସୁରକ୍ଷିତ ସ୍ଥାନକୁ ନେବାକୁ ପରାମର୍ଶ ଦିଆଯାଇଛି। ତରବରିଆ ଭାବରେ ବିଲରୁ ଧାନ କାଟିବାରେ ବ୍ୟସ୍ତ ଚାଷୀ। ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲାର। ଜିଲ୍ଲାରେ ସଠିକ୍ ବର୍ଷା ଯୋଗୁଁ ଚଳିତ ବର୍ଷ ଭଲ ଧାନ ହୋଇଛି। ହେଲେ ଅମଳ ସମୟରେ ସମ୍ଭାବ୍ୟ ଅଦିନିଆ ବର୍ଷା ଏବେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପକାଇଛି। ଖଳାକୁ କଳେଇ ଆଣିବା ପରିବର୍ତ୍ତେ ବିଲରେ ହିଁ ଅମଳ କରୁଛି ଚାଷୀ। 7 ତାରିଖରୁ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଜିଲ୍ଲା ପ୍ରଶାସନ ସତର୍କ ରହିଛି। ଗାଁ ଗାଁରେ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର କରାଯାଇ ଧାନକୁ ପଞ୍ଚାୟତ ଗୃହ କିମ୍ବା ଆର୍ଏମ୍ସି ଗୋଦାମରେ ରଖିବାକୁ କୁହାଯାଉଛି। ସାଇକ୍ଲୋନ୍ ବର୍ଷା ହେବ ବୋଲି ଆମେ ଜଲ୍ଦି କାଟୁଛୁ, ଆଉ ବର୍ଷା ତ ଭଲ ହେଇଛି ବୋଲି ଧାନ ବି ଭଲ ହେଇଛି। ଏବେ ବର୍ତ୍ତମାନ କ'ଣ ହେବ ଆମେ କହିପାରିବୁନି, ବର୍ଷା ହେବ ବୋଲି ଆମେ ଏବେ ଜାଣିଛୁ, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି କାଟି ଦେଉଛୁ। ଆମର CSO ଏବଂ MD ଲ୍ୟାମ୍ପସ୍କୁ ନିର୍ଦ୍ଦେଶ ଦିଆହେଇଛି, ମଣ୍ଡିରେ ଯେଉଁ ଧାନ ଅଛି ଅତି ଶୀଘ୍ର ଆମର ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରିତ କରିବା ପାଇଁ, ଏବଂ ଚାଷୀମାନେ ଯେଉଁ ଧାନ ଅମଳ କରି ରଖିଛନ୍ତି ବିଲରେ ତାକୁ ମଧ୍ୟ ଶୀଘ୍ର ସୁରକ୍ଷିତ ଜାଗାକୁ ଆଣିବା ପାଇଁ ଆମର DD ଏଗ୍ରିକଲଚର ଏବଂ VAW ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଏବଂ ମାଇକ୍ ମାଧ୍ୟମରେ ଲୋକଙ୍କୁ ସଚେତନ କରାଇବେ। ସେପଟେ ଗଞ୍ଜାମ ଜିଲ୍ଲାରେ ବି ତରବରିଆ ଭାବରେ ବିଲରୁ ଧାନ କାଟି ଖଳାରେ ଗଦା କରୁଛନ୍ତି ଚାଷୀ। ପୂର୍ବରୁ ଅଦିନିଆ ବର୍ଷାରେ ଜିଲ୍ଲାର 22 ବ୍ଲକ ପ୍ରଭାବିତ ହୋଇଥିଲା। ଆଉ ଗୋଟିଏ ବର୍ଷା ପୂର୍ବରୁ ଜିଲ୍ଲାର ରଙ୍ଗେଇ ଲୁଣ୍ଡା, ଦିଗପହଣ୍ଡି, ସାନ ଖେମୁଣ୍ଡି ଆଦି ବ୍ଲକରେ ଚାଷୀ ଧାନ କାଟି ସୁରକ୍ଷିତ ସ୍ଥାନରେ ରଖୁଥିବା ଦେଖିବାକୁ ମିଳୁଛି। ସେପଟେ ଯେଉଁ ସ୍ଥାନରେ ଧାନ କଟାଯାଇ ନାହିଁ ସେସବୁ ସ୍ଥାନରେ ଫସଲକୁ ଗଜାରୁ ରକ୍ଷା କରିବା ପାଇଁ ଲୁଣ ପାଣି ସ୍ପ୍ରେ କରିବାକୁ କୃଷି ବିଭାଗ ନିର୍ଦ୍ଦେଶ ଦେଇଛି। ଏବେ ଅଛି ନଷ୍ଟ ହେଇକିରି ସେମିତି ଏକା ଥିଲା, ଆଉ ଏବେ ବର୍ଷାଟା ଶୁଣିକିରି ଆଉ ଥରେ ସବୁ କଞ୍ଚା ଆଗ କାଟିକିରି ବିଲ୍ଡର ଏକା ହେଉଛି, ଆଉ ଏବେ କେଉଁଠି ରଖିବାକୁ ବୋଧ ବହି ନାହିଁ, ସବୁ କାଦ୍ରା ଏକା ସେମିତି ଏକା କିଣିକିଣି ହେଇକିରି ଅଛି। ଯେ ଯେତେ ଶୀଘ୍ର ପାରିବେ ପାଚିଲା ଫସଲକୁ ଅମଳ କରି କୌଣସି ଜାଗାରେ ସାଇତି ତାକୁ ଘୋଡ଼ାଇ ରଖିବେ, ନହେଲେ ଯେଉଁ ଜମିରେ ଫସଲ କଟାଇକି ଥୁଆ ହେଇଛି ଶୀଘ୍ର ତାକୁ ଖଳାକୁ ବହି ଆଣି ତାକୁ ଥଇଥାନ କରିବେ, ମଣ୍ଡିରେ ଥିବା ଫସଲ ତାକୁ ବି ରକ୍ଷା କରିବେ। ପ୍ରଥମ ଅଦିନିଆ ବର୍ଷାରେ ଫସଲ ହାନି ଘଟିଥିବା 2 ଜିଲ୍ଲାର ଚାଷୀଙ୍କୁ ଏଯାଏଁ ମିଳିନି କ୍ଷତିପୂରଣ। ଏଭଳି ସ୍ଥଳେ ଆଉ ଏକ ସମ୍ଭାବ୍ୟ ବର୍ଷାର ସୂଚନା ମିଳିବା ପରେ ଚାଷୀଙ୍କ ଭିତରେ ଛନକା ପଶିଛି। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକ ଓ ଗଞ୍ଜାମରୁ କୈଳାସ ବେହେରାଙ୍କ ରିପୋର୍ଟ, ଇଟିଭି ନ୍ୟୁଜ୍। ଦୀପାବଳି ବେଳେ ଅଦିନିଆ ବର୍ଷା ମାଡ଼ ସହିଥିବା ଚାଷୀ ଏବେ ପୁଣି ବର୍ଷା ପାଇଁ ଚିନ୍ତାଗ୍ରସ୍ତ। ଆସନ୍ତା 7ରେ ଲଘୁଚାପ ବର୍ଷା ସୂଚନାକୁ ନେଇ ଭାଳିଣୀରେ ପଡ଼ିଛନ୍ତି ନୟାଗଡ଼ ଜିଲ୍ଲାର ଚାଷୀ। ପ୍ରଥମ ବର୍ଷା ଦାଉରୁ ବଞ୍ଚିଯାଇଥିବା ଧାନକୁ ଯୁଦ୍ଧକାଳୀନ ଭିତ୍ତିରେ ଅମଳ କରିବାକୁ ଲାଗି ପଡ଼ିଛନ୍ତି। ତେବେ ନୟାଗଡ଼ ଜିଲ୍ଲାର 8ଟି ବ୍ଲକର ଅଧିକାଂଶ ଧାନ ପାକଳ ହୋଇନଥିବାରୁ ଅମଳ କରିଲେ ବି କ୍ଷତି ସହିବା ସାର ବୋଲି ଆଶଙ୍କାରେ ରହିଛନ୍ତି ଚାଷୀ। ଅନ୍ୟପଟେ ଚାଷୀଙ୍କୁ ତୁରନ୍ତ ବିଲରୁ ଧାନ କାଟିନେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଯାଇଛି। କେବଳ ଭଗବାନଙ୍କ ଉପରେ ଭରସା କରିକି ଚାଲିଛୁ, ଭଗବାନ ଯାହା କରିବେ। ବର୍ତ୍ତମାନ ତ ପ୍ରଥମ ବର୍ଷରେ ଯାହା କ୍ଷତି ହୋଇଥିଲା ହୋଇଥିଲା, ଭାବିଥିଲୁ ଆଶା କରିଥିଲୁ, ପାଣି ଶୁଖିଗଲା ପରେ ଧାନ ଅମଳ କରିକି କିଛି କିଛିଟା ନେଇଯିବୁ, ବର୍ତ୍ତମାନ 2 ଦିନ ପରେ ବର୍ତ୍ତମାନ ବର୍ଷା ହେବ, ସେଇ ଚିନ୍ତାରେ ବର୍ତ୍ତମାନ ଆମେ ବସିଛୁ। ଚାଷୀକୁଳ କ'ଣ କରିବୁ କ'ଣ ନାହିଁ ସେ ଭଗବାନ ହିଁ ଜାଣନ୍ତି। ଆଜ୍ଞା, ଆଗରୁ ତ ବର୍ଷା ହେଲା ଯେ ଆମେ ବଡ଼ ହଇରାଣରେ ଆମକୁ ଧାନ କାଟିପାରିଲୁନି, ତାପରେ ଚାଷୀକୁଳ ଆମେ ପାଣି ଶୁଖିଲା ବେଳକୁ ବର୍ତ୍ତମାନ ଆହୁରି ବର୍ଷା ଆସିକି ପହଞ୍ଚୁଛି। ବର୍ତ୍ତମାନ ଲୋକ ଅଭାବରୁ ମଧ୍ୟ ଆମେ ଧାନ କାଟିପାରୁନୁ, ପାଣି ଯେମ୍ ଜମା ହେଇଛି ସେମ୍ ଜମା ହେଇଛି, ଯେଉଁଗୁଡ଼ା ଶୁଖିଲା ଅଛି ମଧ୍ୟ ସେମ୍ ମଧ୍ୟ କାଟି ହେଉନି, ପାଣି ଚବର ଚବର ହେଉଛି। ବଲାଙ୍ଗୀର ଜିଲ୍ଲାରେ ଏକ ମାସ ବିଳମ୍ବରେ ଆରମ୍ଭ ହୋଇଛି ଧାନ କିଣା। ଆରମ୍ଭରୁ ହିଁ ମଣ୍ଡିର ଅବ୍ୟବସ୍ଥା ନେଇ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। କେଉଁଠି ଧାନ ମଣ୍ଡି ବନ୍ଦ କରିବାକୁ ଦାବି ଉଠିଲାଣି, ତ ଆଉ କେଉଁଠି ମଣ୍ଡି ଅଭାବରୁ ଚାଷୀ ଦଲାଲ ଆଗରେ ଅଭାବୀ ବିକ୍ରି କରିବାକୁ ବାଧ୍ୟ ହେଉଛି। ଚଳିତ ବର୍ଷ ବଙ୍ଗମୁଣ୍ଡା ମୁରି ବାହାଲ ତରକେଲା ବ୍ଲକ ଅଞ୍ଚଳରେ ଭୟାବହ ମରୁଡ଼ି ଦେଖାଦେଇଛି। ଏ ଅଞ୍ଚଳରେ ଚାଷୀଙ୍କ ନିକଟରେ ଧାନ ନାହିଁ, ସମବାୟ ସମିତିଗୁଡ଼ିକ ମିଥ୍ୟା ଚାଷୀଙ୍କ ନାଁ ଏଣ୍ଟ୍ରି କରି ପଡ଼ୋଶୀ ଜିଲ୍ଲାର ଧାନ କିଣାଯାଉଥିବା ଅଭିଯୋଗ ହୋଇଛି। ମରୁଡ଼ିଗ୍ରସ୍ତ ଚାଷୀ କ୍ଷତିପୂରଣ ପାଇବାରୁ ବଞ୍ଚିତ ହେବା ସହ ଧାନ ସଂଗ୍ରହରେ ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗ କରିଛି ଜିଲ୍ଲା କୃଷକ ସଂଘ। ଏଭଳି ଚାଲିଲେ ଜିଲ୍ଲା କୃଷକ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ବଲାଙ୍ଗୀର ସଦର ବ୍ଲକ ଚନ୍ଦନଭାଟି ସମବାୟ ସମିତିରେ ସକାଳ ଛଅଟାରୁ ଚାଷୀ ମଣ୍ଡିକୁ ଧାନ ନେଇ ଆସିଛନ୍ତି, ହେଲେ ଇଲେକ୍ଟ୍ରିକ୍ ନଥିବା ଯୋଗୁଁ ଛୋଟ ମେସିନ୍ ଥିବାରୁ ଧାନ କିଣା ହୋଇପାରୁନି। ସେପଟେ ସବୁ ଠିକ୍ ଥିବା କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ। ଜିଲ୍ଲାର 158ଟି ମଣ୍ଡି ମଧ୍ୟରୁ 20ଟି ମଣ୍ଡିରେ ଧାନ କିଣା ଆରମ୍ଭ ହୋଇଥିବା ସେ ସୂଚନା ଦେଇଛନ୍ତି। ରେଟ୍ ଆଣିଲେ କବା ଚାଲା କାହିଁକି ମିଚ କଥା କମା ସେ 1500 ପାଲେ ବି ଆମକୁ ଠିକ ଅଛେ, ତାର ବି ଦୁଇ ପାସା ସେ ନେଇ ପାରିଲେ ପୋଷାବାକେ। ଓଜନ ମେସିନ୍ର ଅଭାବ ଲାଗି ସିଧାସଳଖ ଭାବରେ ଚାଷୀ ଧାନକେ ମିଲ୍କେ ପଠେଇ ଦିଆଯାଇଛି ସେନ ଓଜନ କରିବାର ଲାଗି। ଏଥିରୁ ସହଜ ଅନୁମାନ କରିପାରୁଛି ଯେ ପ୍ରଶାସନର ତାର ଆନ୍ତରିକତା କେତେ ଅଛି ଚାଷୀଙ୍କର ଧାନକେ ବିକ୍ରି ବଟା କରାବାର ଲାଗି। ଯଦି ଏଭଳିଆ ବ୍ୟବସ୍ଥା ଲାଗି ରହେ ତାହେଲେ ଆଗାମୀ ଦିନରେ ପ୍ରଶାସନ ତାର କୁପରିଣତି ଭୋଗ କରିବାକୁ ପଡ଼ିବ, ଚାଷୀମାନେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବେ। ବର୍ତ୍ତମାନ ଆମର 158 ପେକ୍ସ ଖୋଲା ଅଛି ଆଉ ଆମର ପେଡ଼ି ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ ହୋଇଗଲାଣି। ଆମର ଯେଉଁ ଜାଗାରେ ଧାନ ଆସୁଛି ସେଇଠି ପରଚେଜ ହେଉଛି, ଆମର ବର୍ତ୍ତମାନ 20ଟା ଜାଗାରେ ଧାନ ଆସିଯାଇଛି। ହତ୍ୟା ପରବର୍ତ୍ତୀ ଖବରକୁ କୁନ୍ଦୁଲି ଗଣଦୁଷ୍କର୍ମ ପ୍ରସଙ୍ଗରେ ଲାଲ ବାହିନୀର ଚିଠି, ଶ୍ରୀକାକୁଲମ କୋରାପୁଟ ଡିଭିଜନ ପକ୍ଷରୁ ଜାରି କରାଯାଇଛି ଚିଠି। ଦୁଷ୍କର୍ମକାରୀଙ୍କୁ ଗିରଫ ଦାବି ସହ କୋରାପୁଟ ଏସ୍ପିଙ୍କର ବଦଳି ଦାବି କରିଛି ମାଓ ସଂଗଠନ। ଏଥିସହ କୁନ୍ଦୁଲି ପୀଡ଼ିତାଙ୍କୁ 2 କୋଟି ଟଙ୍କା କ୍ଷତିପୂରଣ, ମାଗଣା ଶିକ୍ଷା ବ୍ୟବସ୍ଥା ଏବଂ ସ୍ୱାସ୍ଥ୍ୟ ସେବା ମଧ୍ୟ ଦାବି କରିଛି ଲାଲ ବାହିନୀ। ସେପଟେ ଅପରେସନ ଗ୍ରୀନ ହଣ୍ଟ ନାଁରେ ନିରୀହ ଲୋକଙ୍କୁ ଅତ୍ୟାଚାର ସହ ହତ୍ୟା କରାଯାଉଥିବା ଲାଲ ବାହିନୀ ଅଭିଯୋଗ କରିଛି। ବାଲେଶ୍ୱର ଜିଲ୍ଲାରେ ନୀଳଗିରିରେ ବଣୁଆ ଝାଡ଼ଖଣ୍ଡ ହାତୀଙ୍କ ଆତଙ୍କ। ବାରିପଦାର ବେତନଟି ଦେଇ 92ଟି ଜଙ୍ଗଲୀ ହାତୀ ପଶି ଆସିଛନ୍ତି। ବିଶେଷକରି ମୟୂରଭଞ୍ଜରେ ହାତୀ ଉତ୍ପାତ କଲାପରେ ନୀଳଗିରି ସଂରକ୍ଷିତ କୁଲଡିହା ଅଭୟାରଣ୍ୟ ମୁହାଁ ଆଜି ସକାଳୁ ଭୋରୁ ଆସି ଗୋପାଳପୁର ସଂରକ୍ଷିତ ଜଙ୍ଗଲରେ ରହିଛନ୍ତି। ହାତୀ ପୋଲରେ ଦନ୍ତା ହାତୀ ସମେତ ଛୋଟ ହାତୀ ଛୁଆ ବି ରହିଛନ୍ତି। ବିଶେଷକରି ହାତୀ ପୋଲ ହୋଇ ଆସୁଥିବାରୁ ଜଙ୍ଗଲ ନିକଟସ୍ଥ ଅଯୋଧ୍ୟ ଗୋପାଳପୁର ଗାଁର ଧାନ ଚାଷ ଜମି ମାଡ଼ି ମକଚି ନଷ୍ଟ କରିଦେଇଛନ୍ତି ହାତୀ ପୋଲ, ଫଳରେ ଚାଷୀଙ୍କ କ୍ଷୟକ୍ଷତି ଅଧିକ ହୋଇଛି। ସେପଟେ ଏତେ ସଂଖ୍ୟାରେ ହାତୀ ପୋଲକୁ ନଜରରେ ରଖି ଜଙ୍ଗଲ ବିଭାଗର ରେଞ୍ଜର ଏବଂ କର୍ମଚାରୀ ପୋଲିସ ନିକଟସ୍ଥ ଗାଁକୁ ଯାଇଛନ୍ତି। ଲୋକମାନେ ଭୟଭୀତ ନ ହୋଇ ଗାଁକୁ ହାତୀ ପୋଲକୁ କିଭଳି ଖଡ଼ାଇ ଦିଆଯାଇପାରିବ ସେଥିପାଇଁ ବାଣ ସହ ବାଜା ଏବଂ ନିଆଁ ବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଛି। କଳାହାଣ୍ଡି ନର୍ଲା ଅଞ୍ଚଳରେ ବଢ଼ୁଛି ହାତୀ ଉପଦ୍ରବ। ଗତକାଲି ଶିଆଳମାଳ ଜଙ୍ଗଲରେ ହାତୀ ପୋଲ ଦୁଇଜଣଙ୍କୁ ଦଳିଦେଇଛନ୍ତି। ମୃତକ ହେଲେ ହିରୋଲ ଗାଁର ବିହାରୀ ମାଝି ଏବଂ ଡାକା ମାଝି। ସେମାନେ ବାଲିପଟା ବଜାରକୁ ସଉଦା ପାଇଁ ଆସିଥିବା ବେଳେ ଆଉ ଫେରିନାହାନ୍ତି। ଆଜି ସକାଳୁ ସେମାନଙ୍କର ମୃତଦେହ ଗାଁ ପାଖ ଜଙ୍ଗଲରେ ଠାବ ହୋଇଥିଲା। ନର୍ଲା ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଇଟିଭିରେ ଖବର ପ୍ରସାରଣ ପରେ ପ୍ରଭାବ ଦେଖିବାକୁ ମିଳିଛି। ଝାରସୁଗୁଡ଼ା ବଜରଙ୍ଗବଲି ରାଇସ୍ ମିଲ୍ କେଳେଙ୍କାରୀ ମାମଲାରେ ଯୋଗାଣ ବିଭାଗ ନେଇଛି କାର୍ଯ୍ୟାନୁଷ୍ଠାନ। ମାମଲାରେ ଜିଲ୍ଲା ଯୋଗାଣ ବିଭାଗର ଆକାଉଣ୍ଟ ସୁପରଭାଇଜର ଚିନ୍ତାମଣି ନାୟକଙ୍କୁ ନିଲମ୍ବନ କରାଯାଇଛି। ଦାୟିତ୍ୱରେ ଅବହେଳା କରିଥିବାରୁ ତାଙ୍କୁ ନିଲମ୍ବନ କରିବା ପାଇଁ ଜିଲ୍ଲାପାଳଙ୍କୁ ସୁପାରିଶ କରିଛି ଯୋଗାଣ ବିଭାଗ। ସେପଟେ ତଦାରଖ ଦାୟିତ୍ୱରେ ଥିବା ଅତିରିକ୍ତ ଯୋଗାଣ ଅଧିକାରୀ ଏବଂ ଉପରିସ୍ଥ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଭାଗର ହାତ ଯାଉନି। ମାମଲାରେ ପାଖାପାଖି 1,10,00,000 ଟଙ୍କାର ଫେକ୍ ବ୍ୟାଙ୍କ ଗ୍ୟାରେଣ୍ଟି ଦେଇ ବଜରଙ୍ଗବଲି ରାଇସ୍ ମିଲ୍ ମାଲିକ ଦିଲୀପ ଅଗ୍ରୱାଲ ଯୋଗାଣ ବିଭାଗର 8 କୋଟି ଟଙ୍କା ଚଳୁ କରି ଫେରାର ଅଛି। ଇଟିଭିରେ ଖବର ପ୍ରସାରଣ ପରେ ଚେତିଲା ଯୋଗାଣ ବିଭାଗ। ଝାରସୁଗୁଡ଼ାର ବଜରଙ୍ଗବଲି ରାଇସ୍ ମିଲ୍ କେଳେଙ୍କାରୀ ମାମଲାରେ ଯୋଗାଣ ବିଭାଗର କର୍ମଚାରୀ ହୋଇଛନ୍ତି ନିଲମ୍ବିତ। ଯୋଗାଣ ବିଭାଗର ଆକାଉଣ୍ଟ ସୁପରଭାଇଜର ଚିନ୍ତାମଣି ନାୟକଙ୍କୁ ନିଲମ୍ବିତ କରିବା ପାଇଁ ଜିଲ୍ଲାପାଳଙ୍କୁ ସୁପାରିଶ କରିଛି ଯୋଗାଣ ବିଭାଗ। ଏହି ମାମଲାରେ ନିଲମ୍ବିତ ହେବା ପରେ କାରଣ ଦର୍ଶାଅ ନୋଟିସ୍ ପାଇଛନ୍ତି ସୁପରଭାଇଜର ଚିନ୍ତାମଣି ନାୟକ। ସେ ଏଥିରେ ସମ୍ପୃକ୍ତ ନୁହନ୍ତି, ଉପରିସ୍ଥ ଅଫିସରଙ୍କ ନିକଟରେ ସେ ନେଇ ଉତ୍ତର ରଖିବେ ବୋଲି କହିଛନ୍ତି। ସେପଟେ ଏହି ଜାଲିଆତି ଘଟଣାରେ ଯୋଗାଣ ବିଭାଗର ଉପରିସ୍ଥ କର୍ମଚାରୀ ସମ୍ପୃକ୍ତ ବୋଲି ଅଭିଯୋଗ କରିଛନ୍ତି ଚାଷୀ। ମୋର କ'ଣ କାର୍ଯ୍ୟର ଅବହେଳା ହେଇଛି, ମୁଁ ତାର ଡିଟେଲ ଚାର୍ଜେସ୍ ମୋର ଉପରସ୍ଥ ଅଧିକାରୀଙ୍କଠୁ ପାଇଲା ପରେ ମୁଁ ତାର ଜବାବ ରଖିବି। କିନ୍ତୁ ମୋର ବିଶ୍ୱାସ, ମୁଁ କୌଣସି ପ୍ରକାର କାର୍ଯ୍ୟର କିଛି ଅବହେଳା ନାହିଁ। ମୁଁ ଯେମିତି ଯାହା କରିବାର କଥା ମୁଁ ଠିକ୍ ଭାବରେ ପଦକ୍ଷେପ ନେଇଛି ବୋଲି ମୁଁ ଇଏ ଅଛି, କନଫିଡେଣ୍ଟ ଅଛି। ପିଓରଲି ଯୋଗାଣ ବିଭାଗ ଏବଂ ଅସାଧୁ ମିଲର ମଧ୍ୟରେ ମିଲି ଭଗତ ହେଇକି କାମ ହୋଇଛି। ଏଥିପାଇଁ ସମ୍ପୂର୍ଣ୍ଣ ସରକାର ଦାୟୀ, ସରକାର ଯେଉଁ ପଲିସି ଅଛି ଏ ପଲିସି ହିଁ ସମ୍ପୂର୍ଣ୍ଣ ଦାୟୀ। ଯଦି ଆଜି ଆଇନଟାକୁ କଡ଼ାକଡ଼ି ଭାବରେ ଲାଗୁ କରନ୍ତା ତାହେଲେ ଏସବୁ ହୁଅନ୍ତା ନାହିଁ। ବଜରଙ୍ଗବଲି ରାଇସ୍ ମିଲ୍ର ଦିଲ୍ଲୀପ ଅଗ୍ରୱାଲ ଫେକ୍ ବ୍ୟାଙ୍କ ଗ୍ୟାରେଣ୍ଟି ଦାଖଲ କରି 8 କୋଟି ଟଙ୍କା ଚଳୁ କରିବାର ଅଭିଯୋଗ ହୋଇଛି। ଏହାପରେ ଅଭିଯୁକ୍ତ ଦିଲ୍ଲୀପ ଅଗ୍ରୱାଲର ଦେଖା ମିଳୁନି। ଦିଲ୍ଲୀପର ଘର ଜଗି ରହିଛି ଜଣେ କେୟାରଟେକର। ଦିଲ୍ଲୀପଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି,
ସେ ଦିଲ୍ଲୀ ଯାଇଥିବା କହିଛନ୍ତି ଘରର କେୟାରଟେକର। ଘଟଣାରେ ଯୋଗାଣ ବିଭାଗ ଅଭିଯୁକ୍ତ ଦିଲ୍ଲୀପ ଅଗ୍ରୱାଲଙ୍କ ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ବିକ୍ରି ଉପରେ ରୋକ ଲଗାଇଛି। ଏହାସହ ସମ୍ବଲପୁର ୟୁନିୟନ ଓ ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଥିବା ଦୁଇଟି ଆକାଉଣ୍ଟ ଫ୍ରିଜ୍ ଲାଗି ନିର୍ଦ୍ଦେଶ ଦେଇଛି। ଦିଲ୍ଲୀପ ବାବୁ ତ ଝାରସୁଗୁଡ଼ାରେ ଅଛନ୍, ସେ ତାଙ୍କ ମେଡିକାଲ କେସ୍ ତାଙ୍କ ଟ୍ରିଟମେଣ୍ଟ ଯାଇଛନ୍, ହେଲା ନା ଦୁଇ ଚାରି ଦିନ ହେଲା। ତେଣୁ ଏଇଟାକୁ ମଧ୍ୟ ଆମେ କର୍ପୋରେସନକୁ ଜଣାଇଛୁ ଆଉ କର୍ପୋରେସନ ସବୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସେମାନେ ଚିନ୍ତା ମାନେ ବିଚାର କରୁଛନ୍ତି ଯେ କ୍ରାଇମ ବ୍ରାଞ୍ଚର ଇକୋନୋମିକ ୱିଙ୍ଗକୁ ଦେବା ପାଇଁ। ତେଣୁ ଆମକୁ କହିଛନ୍ତି ଆମର ଆମକୁ ଏଫଆଇଆର୍ ନ ଦେବା ପାଇଁ, ଯଦି ବି କର୍ପୋରେସନ ଆମକୁ କ୍ଲିୟରାନ୍ସ ଦେବ ଆମେ ବି ଏଠି ଏଫଆଇଆର୍ ଦେବୁ। ନିଜ ଉପରୁ ଦୋଷ ଲୁଚାଇବାକୁ ଯାଇ ବିଭାଗର ଆକାଉଣ୍ଟ ସୁପରଭାଇଜରଙ୍କୁ ନିଲମ୍ବିତ କରିଛି ଯୋଗାଣ ବିଭାଗ। ହେଲେ ପୁରା ଘଟଣାରେ ତଦାରଖ ଦାୟିତ୍ୱରେ ଥିବା ଅତିରିକ୍ତ ଯୋଗାଣ ଅଧିକାରୀ ଏବଂ ଉପରିସ୍ଥ ଅଧିକାରୀଙ୍କ ବିରୋଧରେ କାହିଁକି ବିଭାଗର ହାତ ଯାଉନି ସେ ନେଇ ଉଠିଛି ପ୍ରଶ୍ନ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକଙ୍କ ସହ ସମ୍ବଲପୁରରୁ କ୍ୟାମେରାମ୍ୟାନ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ଇଟିଭି ନ୍ୟୁଜ। ବ୍ରେକ୍ ପରେ ସ୍ୱାଗତ। କୋଣାର୍କ ଉତ୍ସବ 2017ର ଆଜି ଉଦ୍ଯାପନୀ ଦିବସ। ମହୋତ୍ସବର ଶେଷ ସନ୍ଧ୍ୟାରେ ଆକର୍ଷଣୀୟ ମୋହନୀ ଆଟ୍ଟମ୍ରେ ଦର୍ଶକଙ୍କର ମନ୍ତ୍ରମୁଗ୍ଧ କରିଛନ୍ତି ମୁମ୍ବାଇ ନାଳନ୍ଦା ଡ୍ୟାନ୍ସ ସେଣ୍ଟରର କଳାକାର। ଏହି ନୃତ୍ୟ ମାଧ୍ୟମରେ ଶିଳ୍ପୀ ଗଣପତି ଆବାହନ ଏବଂ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର କଥାବସ୍ତୁ ପରିବେଷଣ କରିଥିଲେ। କାମ, କ୍ରୋଧ ଏବଂ ଲୋଭର କୁପରିଣାମ ଉପରେ ସୁନ୍ଦର ନୃତ୍ୟାଭିନୟ କରିଛନ୍ତି ଭୁବନେଶ୍ୱର ଗୁରୁ କେଳୁଚରଣ ମହାପାତ୍ର ରିସର୍ଚ୍ଚ ସେଣ୍ଟରର ଓଡ଼ିଶୀ ନୃତ୍ୟ ଦଳ। ପ୍ରତ୍ୟେକ ବର୍ଷ ଭଳି ଏଥର ମଧ୍ୟ ପାଞ୍ଚଦିନିଆ ବାର୍ଷିକ କୋଣାର୍କ ଉତ୍ସବରେ ଲାଗିଥିଲା ରାଜ୍ୟ ଏବଂ ଦେଶ ବିଦେଶର ପର୍ଯ୍ୟଟକ ଏବଂ ଦର୍ଶକଙ୍କ ଭଳି। ମଣିପୁରୀ ଏବଂ ଓଡ଼ିଶୀ ଛନ୍ଦରେ ଝଙ୍କୃତ ହୋଇଛି କୋଣାର୍କ ଉତ୍ସବର ଚତୁର୍ଥ ସନ୍ଧ୍ୟା। ଶୀତୁଆ ସନ୍ଧ୍ୟାରେ ମୁକ୍ତାକାଶ ରଙ୍ଗମଞ୍ଚରେ ମଣିପୁରୀ ସମରକଳା ନୃତ୍ୟ ଥାଙ୍ଗଟାର ଏବଂ ଓଡ଼ିଶୀ ନୃତ୍ୟ ଦର୍ଶକଙ୍କୁ ବିଭୋର କରିଥିଲା। ନୃତ୍ୟଶିଳ୍ପୀଙ୍କ ଅପୂର୍ବ ପ୍ରଦର୍ଶନ ଦର୍ଶକଙ୍କ ପ୍ରାଣରେ ଭରିଥିଲା ସ୍ପନ୍ଦନ। ସୁସଜ୍ଜିତ ଆଲୋକମାଳାରେ ଛଲସୁଥିଲା କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚ, ଆଉ ମଞ୍ଚରେ ଝଟକୁଥିଲା ଶିଳ୍ପୀଙ୍କ ନିଖୁଣ ଶାସ୍ତ୍ରୀୟ ଅଭିନୟ। କୋଣାର୍କ ଉତ୍ସବର ଚତୁର୍ଥ ସନ୍ଧ୍ୟାରେ ମଣିପୁରୀ ନୃତ୍ୟଶିଳ୍ପୀଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିଲା କଥକ ଜବା। କୃଷ୍ଣଙ୍କ ନୃତ୍ୟାଭିନୟରେ ବିମୋହିତ ହୋଇଥିଲେ ଦର୍ଶକ। ପରେ ଓଡ଼ିଶୀ ନୃତ୍ୟ ନେଇ ଆସିଥିଲେ ମଙ୍ଗଳା, ପ୍ରଦର୍ଶନ କରିଥିଲେ ମଙ୍ଗଳାଚରଣ ଜଣାଣ, ଭକ୍ତିରସରେ ପ୍ଲାବିତ ହୋଇଥିଲେ ଦର୍ଶକ। I have named this performance Khongchat, aur usme chota chota several chota chota items tha, jaise ki Jai Jai Deva Hare, Mahashakti, Vasant, Madhura Nartan. ଉତ୍ସବରେ ସମବେତ ଥିଲେ ଦେଶ ବିଦେଶର ପର୍ଯ୍ୟଟକ। କଳା ଓ ସଂସ୍କୃତିର ଅପୂର୍ବ ସମନ୍ୱୟରେ ସେମାନେ ହୋଇଥିଲେ ବିମୋହିତ। Loved it. I came with my entire family. We're from different parts of the world. It was a really, really great time and loved the dance from everywhere. Yahan ka decoration aur yahan ka arrangement bahut hi badhiya raha aur jo bhi dances hue Manipur humne dekha, Manipur ka bahut hi acha hua. Uske baad mein Odisha ka hua, Odisha ka bhi bahut acha hua hai. ଚତୁର୍ଥ ସନ୍ଧ୍ୟାରେ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର କମଳାକାନ୍ତ ମିଶ୍ର, ପର୍ଯ୍ୟଟନ ନିର୍ଦ୍ଦେଶକ ଭାନୁଦାସ ଜାୱେଲ ଏବଂ ପୁରୀ ଜିଲ୍ଲାପାଳ କଳାକାରଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କୋଣାର୍କରୁ ଦେବାଶିଷ ସିଂହାନ, ଇଟିଭି ନ୍ୟୁଜ। ଏପଟେ ଚନ୍ଦ୍ରଭାଗାରେ ଆନ୍ତର୍ଜାତିକ ବାଲୁକା କଳା ଉତ୍ସବର ବି ଆଜି ଉଦ୍ଯାପନୀ। ଶେଷ ଦିନରେ ଶିଳ୍ପୀ ବାଲୁକା କଳାରେ ବିଶ୍ୱ ଐତିହ୍ୟ ଏବଂ ପରମ୍ପରା ସମ୍ପର୍କିତ ଆକୃତି ନିର୍ମାଣ କରିଛନ୍ତି। ମୁଖ୍ୟତଃ ବାଲିର ତାଜମହଲ, ବିଭିନ୍ନ ଐତିହାସିକ କୀର୍ତ୍ତିରାଜି ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଅଟକି ରହିଥିଲା ଦର୍ଶକଙ୍କର ମନ ଏବଂ କ୍ୟାମେରା ଲେନ୍ସ। ପରବର୍ତ୍ତୀ ଖବରକୁ, ବରଗଡ଼ ଜିଲ୍ଲାରେ ଫେଲ୍ ମାରିଛି ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ଯୋଜନା। 2014ରୁ ଏହି ଯୋଜନା ଆରମ୍ଭ ହୋଇଥିଲେ ବି ଜିଲ୍ଲାର ଅଧିକାଂଶ ଚାଷୀଙ୍କୁ ଏହି କାର୍ଡ ପ୍ରଦାନ କରାଯାଇନି। ଏହାଦ୍ୱାରା ମୃତ୍ତିକା ସଂରକ୍ଷଣ ଏବଂ ଏହାର ଲାଭ ସମ୍ପର୍କରେ ଚାଷୀ ଜାଣିପାରୁ ନାହାନ୍ତି।
और सरकारी लाभ पाइबारु वंचित होचंती। एकाम्र छक मूर्तिका संरक्षण परीक्षागार आयोजित विश्व मूर्तिका दिवस अवसर में एने उद्वेग प्रकाश करिसंती बरगढ़ विधायक। योजनार सफल रूपायण लागि कृषि विभाग को से अनुरोध करिसंती। चाषीों हित लागि 2014 मसीह बलांगीर जिले सरकार आरंभ करिथिले मूर्तिका स्वास्थ्य कार्ड योजना। मूर्तिका संरक्षण एवं यहार लाभ संपर्क में चाषी को अवगत कराइबा सह सरकारी प्रोत्साहन जोगाइबा लागि सरकार एही योजना आरंभ करिथिले। योजना को 3 वर्ष बीतिछि। हातगणती चाषी को एही कार्ड मिलिथिबा बेले जिलार अधिकांश चाषी एही योजना रे अंतर्भुक्त होइनाहंती। विश्व मूर्तिका दिवस अवसर में एने उद्वेग प्रकाश करिछंती बरगढ़ विधायक। जिलार समस्त चाषी को मूर्तिका स्वास्थ्य कार्ड जोगाइबा को कृषि विभाग को से अनुरोध करिछंती। जेहेतु सरकारी स्तर रे जेन हेल्थ कार्ड मोर मुख्य दाबीटा थिला आजि जेन सरकार सोयल हेल्थ कार्ड प्रदान करबार योजना करिछन 2014 मसियारु आरंभ करिछन सेटा के आमर जिल्ला रे आम विशेष करि मोर कन्स्टिट्युएन्सी बरगढ़ ब्लॉक रे बहुत धीमे जाइछे से कार्यक्रम के केने के त्वरान्वित करा जिबा एवं ए मूर्तिका कार्ड देला परे चासी भाई माने बहुत उपकृत हेबे जागार संतुलित भाव रे रासायनिक सार व्यवहार करिबा जा फळ रे माटी रो स्वास्थ्य ठीक रहइबो एवं आमर जो विभिन्न प्रकार फसल करते अनुमोदित परिमाण रा सार प्रयोग करी माटी के ठीक रखिया परे आमे विश्व मूर्तिका दिवस अवसर में जिलार 500 चाषी को नहीं विभिन्न प्रश्न उत्तर कार्यक्रम अनुष्ठित होता। कृषि वैषयिक विज्ञान केन्द्र वरिष्ठ वैज्ञानिक डॉक्टर अनिल कुमार स्वाई जोगदे चाषी विभिन्न समस्या नहीं उत्तर रखिथिले। जिल्लारे धान चाष व्यतीत जैविक प्रक्रिया पनीपरिया मुग बिरी चीनाबादाम चाष करने को कृषि विभाग विहित पदक्षेप ने चाषी मैंने दावी कर नूतन मुद्दा गोटे मेसीन आस पाड़ अच्छी से पाड़ को आम जमीन में मिसेद से जमीर उर्वर शक्ति बढ़े मुग चाष को जापर आ समस्त चाषी केवल धान प्रोडक्शन करने जो केमिकल फर्टिलाइजर देखिए केवल जाऊे से दूरे रहा दरकार कहीं आम जैविक सार और रासायनिक सार दीटा प्रयोग करा दरकार आम उत्पादन करने मूर्तिका को ये बरगढ़ कृषि विज्ञान केन्द्र में आगे परीक्षा करके उपयोग अनुसार तार दरकारी अनुजाई सार प्रयोग कले आम विभिन्न फलप्रद अनुध्यान कर चाषी को ठीक समय रे मूर्तिका स्वास्थ्य कार्ड प्रदान ग्रामांचल रे चाषी को सचेतन करने कृषि विभाग मूर्तिका संरक्षण उपरे विविध कार्यक्रम करने को चाषी अनुरोध करिछंती। बरगढ़ रंजन कुमार देवता ईटीवी न्यूज। ब्रेक पर स्वागत। राज्य में स्वास्थ्य सेवार उन्नति पाई सरकार चारोटी स्वास्थ्य सेवा संस्था सह एमओयू स्वाक्षरित करिसंती। चारोटी संस्था ग्लोबल हेल्थ केयर नारायण हृदयालय एलवी प्रसाद आई इंस्टीट्यूट एवं क्रिश्चियन हॉस्पिटल सह बुझामणा पत्र स्वाक्षरित होइछि। राज्य सचिवालय में मुख्यमंत्री नवीन पटनायक उपस्थिति में यह बुझामणा पत्र स्वाक्षरित होइछि। ग्लोबल हेल्थ केयर नवरंगपुर 14 गांव में डिजिटल डिस्पेंसरी निर्माण कर वीडियो कॉन्फ्रेंसिंग माध्यम रे डाक्टर माने रोगी को परामर्श देबा सह जेनेरिक मेडिसिन दिया। एलवी प्रसाद आई इंस्टीट्यूट पक्षरू राष्ट्रीय बाल विकास योजना रे मागणारे चक्षु परीक्षा करिवो। डिस्पेंसरीज द स्टेट इज पार्टनरिंग विद द ग्लोबल हेल्थ केयर सिस्टम लिमिटेड फॉर प्रोवाइडिंग सर्विसेज ऑफ डॉक्टर्स इन रिमोट एरियाज। 15 डिजिटल डिस्पेंसरीज विल बी सेट अप इन द डिस्ट्रिक्ट ऑफ नवरंगपुर। In the first phase, the people will be provided consultations, laboratory services, and medicines free of cost. जन्मरु 18 वर्ष पर्यंत पिला मानंकु आमे स्क्रीनिंग करिकी तांकर जो हार्ट डिजीज पई जो चिकित्सा दरकार से चिकित्सा पई आमे नारायण हृदयालय बेंगलुरु रो सहयोग नैकी आमे ताकु चिकित्सा पई पदक्षेप ग्रहण करिवु। ता भितरे 10 लाख पेशेंट देखिसन। पेडियाट्रिक डिपार्टमेंट रे 10 वर्ष भितर लक्षे रु अधिक शिशु आउटडोर देखा सरला 10,000 पेशेंट भितर ऑपरेशन हो सारे देखा। राज्यव्यापी आउ किछि खबर संक्षेप रे। जगत सिंहपुर जिला मुख्य चिकित्सालय दुई जन और जिलार चार जन डाक्तर निलंबन निष्पत्ति को स्वागत। स्वास्थ्य विभाग यही निर्देश को स्वागत करिछि जिला गणसंग्राम परिषद। यह विरोध में बुधवार दिन जिलाव्यापी डाक्तर कलाब्याज पिंधे निष्पत्ति
ଏହାସହ ଆସନ୍ତା 13 ତାରିଖରେ ରାଜ୍ୟବ୍ୟାପୀ ଡାକ୍ତରଙ୍କ କାର୍ଯ୍ୟବନ୍ଦ ପାଇଁ ଘୋଷଣା କରିଛି ଓମ୍ସା। ନୂଆପଡ଼ା ଜିଲ୍ଲାର 5ଟି ବ୍ଲକରେ କାର୍ଯ୍ୟରତ ଜଳଛାଏ ପ୍ରକଳ୍ପର ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦାବି। ଏହି ଦାବି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି କର୍ମଚାରୀ। 8 ଦଫା ଦାବି ପୂରଣ ନ ହେବା ଯାଏଁ କାର୍ଯ୍ୟବନ୍ଦ ଓ ଧାରଣା ପାଇଁ ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ସୁବର୍ଣ୍ଣପୁର ଜିଲ୍ଲା ଭୂମିହୀନ ସଂଘ ପକ୍ଷରୁ ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରାଯାଇଛି। ଭୂମିହୀନଙ୍କୁ ମାଗଣା ଜମିପଟା ପ୍ରଦାନ ପାଇଁ ସରକାର ଘୋଷଣା କରିଥିଲେ ହେଁ ଏଯାଏଁ ତାହା କରାଯାଇନି। ତେଣୁ ଶତାଧିକ ଭୂମିହୀନ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ପରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ। ଟିଟିଲାଗଡ଼ ବ୍ଲକ ପରିସରରେ ଦୀନଦୟାଲ କୌଶଳ ନିଯୁକ୍ତି ଯୋଜନା ଅନ୍ତର୍ଗତ 26 ଜଣ ଯୁବକ ଯୁବତୀଙ୍କୁ ପ୍ରଦାନ କରାଯାଇଛି ନିଯୁକ୍ତିପତ୍ର। ଭୁବନେଶ୍ୱର ଓ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଘରୋଇ କମ୍ପାନୀରେ ଏହି ନିଯୁକ୍ତି ମିଳିଛି। ଦୀନଦୟାଲ ଗ୍ରାମୀଣ ନିଯୁକ୍ତି ଯୋଜନାରେ ପଞ୍ଜିକୃତ ହୋଇଥିବା 249 ଜଣଙ୍କ ମଧ୍ୟରୁ 226 ଜଣଙ୍କୁ ନିଯୁକ୍ତିପତ୍ର ପ୍ରଦାନ କରାଯାଇଛି। ନୂଆପଡ଼ା ଜିଲ୍ଲାର 3ଟି NSE ନୂଆପଡ଼ା, ଖଡ଼ିଆଲ ଓ ଖରିଆର ରୋଡ଼ରେ ବସବାସ କରୁଥିବା ଗରିବ ହିତାଧିକାରୀଙ୍କୁ ଆଜି ମିଳିଛି ପ୍ରଧାନମନ୍ତ୍ରୀ ଆବାସ ପାଇଁ କାର୍ଯ୍ୟାଦେଶ। ନୂଆପଡ଼ା NSEରେ ଜିଲ୍ଲାପାଳ ହିତାଧିକାରୀଙ୍କୁ ଗୃହ ନିର୍ମାଣ କାର୍ଯ୍ୟାଦେଶ ବଣ୍ଟନ କରିଛନ୍ତି। ରିପୋର୍ଟକୁ ଏଠି ରଖିବା, ନମସ୍କାର।